ଆଜି ପ୍ରାଜ୍ଞ ମତିଶୀଳ ଜ୍ଞାନଶୀଳ ମୃତ୍ୟୁର ଅବବାହିକାରେ ଛିଡ଼ା ହେଇଥିବା ପିତା ମହାବିଷ୍ଣୁ ବାସୁଦେବ ମୋ ଜୀବନରେ ଅନୁଧ୍ୟାନ କରି ଦେଖି ସାରିଲିଣି ଅତୀତକୁ ସ୍ମରଣ ମୁଁ ସତ୍ୟ ବିନା ଅସତ୍ୟରେ କୋଟି ପାଠ ଧର୍ମ ବିନା ଅଧର୍ମରେ କୋଟି ଛିଡ଼ା ନ୍ୟାୟ ବିନା ଅନ୍ୟାୟରେ କୌଣସି ନିଷ୍ପତ୍ତି ଦେଇନି ବିଶ୍ୱ ଅପେକ୍ଷା ମୁଁ ଆତ୍ମସ୍ଥାୟୀ କେବେ ହେଲେ ଦୁନିଆରେ ହେଇନି ବାସୁଦେବ ଗୋଟାଏ ପଦ ଉତ୍ତର ଦିଅ कि सरपदर मते तेपन काला खाई तमे तो करता तमे तो हरता तमे दिन दिन ईश्वर